ଯେଉଁ ମନୁଷ୍ୟ ଶନିବାର ଦିନ ଏହି 7ଟି କାର୍ଯ୍ୟ କରିଥାଏ ସେ ସଦାସର୍ବଦା ଗରିବ ହୋଇଥାଏ। ଆପଣ ଯଦି ଶନିବାର ଦିନ ଏହି ସବୁ କାର୍ଯ୍ୟ କରୁଛନ୍ତି ତେବେ ଆପଣମାନେ ଭୟଙ୍କର ଗରିବୀକୁ ସାମ୍ନା କରିବେ। ଏବେ ହିଁ ସାବଧାନ ହୋଇଯାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶନିବାର ଦିନ ଶନିଦେବଙ୍କୁ ସମର୍ପଣ କରାଯାଇଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଶନି ମହାଦଶା ଆସିଥାଏ, କିନ୍ତୁ କାହିଁକି ମଣିଷମାନେ ଶନି ମହାଦଶା ଶନି ପ୍ରକୋପରୁ ବଞ୍ଚି ପାରନ୍ତି ନାହିଁ? ଆଜି ବି ଏହି ସମାଜରେ ଏମିତି ବହୁତ ଲୋକ ଥିବେ ଯେ କି ଜ୍ୟୋତିଷ ଶାସ୍ତ୍ରକୁ ଏବଂ ଗ୍ରହ ଚଳାଚଳକୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ଭାବୁଛନ୍ତି ଯେ ଆଜି ଆମ ପାଖରେ ଯାହା ଅଛି ସବୁଦିନ ପର୍ଯ୍ୟନ୍ତ ସ୍ଥାୟୀ ହୋଇ ରହିବ। ଦର୍ଶକ ବନ୍ଧୁ, ଆପଣମାନେ ଭୁଲି ଯାଉଛନ୍ତି ଯେ ଆଜିର ଜୀବନ କାଲିକି ନଥାଏ, କିନ୍ତୁ ମଣିଷ ଯଦି ତାର କର୍ମକୁ ସୁଧାରିବ ତେବେ ତାର ଭାଗ୍ୟ, ତାର ସ୍ୱପ୍ନ ସବୁକିଛି ବଦଳିବ ଏବଂ ସ୍ୱପ୍ନ ମଧ୍ୟ ପୂରଣ ହେବ। କିନ୍ତୁ ମଣିଷ କ'ଣ କରୁଥାଏ ନା କିଛି ନା କିଛି ଭୁଲ କରୁଥାଏ, ଯାହାକି ଶନିଦେବ ହେଉଛନ୍ତି କର୍ମର ଦେବତା, କର୍ମର ଦଣ୍ଡ। ଆପଣ ଭଲ କର୍ମ କରନ୍ତୁ ତାର ଫଳ ବି ପାଇବେ, ଖରାପ କର୍ମ କରୁଛନ୍ତି ତାର ଫଳ ବି ପାଇବେ। ଯେତେବେଳେ ଶନି ମହାଦଶା ଗୋଟିଏ ମଣିଷକୁ ଆସିଥାଏ ତାର କର୍ମ ପାଇଁ ହିଁ ଆସିଥାଏ। ଏମିତି କି ଶ୍ରୀରାମଚନ୍ଦ୍ର ବି 14 ବର୍ଷ ବନବାସ ଯାଇଥିଲେ। କାହା ପାଇଁ? ଶନିଦେବଙ୍କର ଦୃଷ୍ଟି ପଡ଼ିଥିଲା ଏବଂ ତା ପୂର୍ବରୁ ଶନିଦେବ ଆଦେଶ ମାଗିଥିଲେ, କାରଣ ସେ ହେଉଛନ୍ତି ପରମାତ୍ମା। ତାଙ୍କ ଉପରକୁ ଯେତେବେଳେ ଶନିଦେବଙ୍କର ପ୍ରକୋପ ଆସିବ ସେ କିପରି ସହ୍ୟ କରିବେ? କିନ୍ତୁ ଯେହେତୁ ପରମାତ୍ମା, ସେ ବି ସୃଷ୍ଟିର ଏହି ରଚନାକୁ ବଜାୟ ରଖିବା ପାଇଁ ଶନିଦେବଙ୍କୁ 14 ବର୍ଷ, ଯେତେବେଳେ ଶନିଙ୍କର ଢାୟା 14 ବର୍ଷ ପଡ଼ିଥାଏ ପ୍ରତ୍ୟେକ ମଣିଷ ଜୀବନରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ବଞ୍ଚି ପାରିଲେ ନାହିଁ, ଆମେ କିପରି ବଞ୍ଚିବା? ଭଗବାନ ଶ୍ରୀରାମଚନ୍ଦ୍ରକୁ 14 ବର୍ଷ ବନବାସ ହୋଇଥିଲା। ଏହା ସମଗ୍ର ଅଯୋଧ୍ୟାବାସୀ ପାଇଁ ଏକ ଦୁଃଖର କଥା ଥିଲେ ମଧ୍ୟ ରାବଣ ନିହତ ହୋଇଥିଲା। ଏମିତିକି ବହୁତ ଜିନିଷ ଭଲ ମଧ୍ୟ ହୋଇଥିଲା। ଯେତେବେଳେ ମଣିଷର ଦୁଃଖ ପରିସ୍ଥିତି ଆସିଥାଏ ବହୁତ ଭଲ କାର୍ଯ୍ୟ ବି ହୋଇଥାଏ। ଏବେ ଦର୍ଶକ ବନ୍ଧୁ, ଗରିବୀ ଯଦି ଆପଣଙ୍କର ପିଛା ଛାଡୁନାହିଁ ତେବେ ଶନିବାର ଦିନ ଏହି ସବୁ କାର୍ଯ୍ୟ କରିବା ଆଜି ହିଁ ବନ୍ଦ କରିଦିଅନ୍ତୁ, ନହେଲେ ଆଜୀବନ ଗରିବୀ ଆପଣଙ୍କର ପିଛା ଛାଡ଼ିବ ନାହିଁ। ଦେଖୁଥିବେ ବହୁତ ଲୋକ ଟଙ୍କା ରୋଜଗାର କରୁଛନ୍ତି, ଟଙ୍କାଟିଏ ବଞ୍ଚୁନାହିଁ। କାରଣ କ'ଣ? ଚାଲନ୍ତୁ ମୁଁ ଆଜି ଆପଣଙ୍କୁ କିଛି କଥା କହିବି, କିଛି ନିୟମ କହିବି, ଆପଣମାନେ ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ, ଯେପରିକି ଆପଣଙ୍କ ଜୀବନରୁ ଗରିବ ସମସ୍ୟା ଆମୂଳେ ସମୂଳେ ନାଶ ହୋଇଯିବ। ପ୍ରଥମ କଥା, ଶନିବାର ଦିନ ଯେଉଁ ବ୍ୟକ୍ତି ନିଜ ଘରକୁ ସଫା ସୁତରା ରଖିନଥାଏ, ପ୍ରତ୍ୟେକ ବ୍ୟକ୍ତି ଯଦି ନିଜ ଘରୁ ଗରିବୀ ହଟାଇବା ପାଇଁ ଚାହୁଁଛନ୍ତି, ଶନିବାର ଦିନ ଘର ପୋଛିବା ବେଳେ ସେହି ପାଣିରେ ଟିକେ ସାମୁଦ୍ରିକ ଲୁଣ ପକାଇକରି ଘର ପୋଛାଯାଏ ଏବଂ ଆପଣ ଯେଉଁ ଖଟରେ ଶୋଇଛନ୍ତି ତାର ବେଡସିଟ୍କୁ ପ୍ରତି ଶନିବାରକୁ ଶନିବାର ବଦଳାନ୍ତୁ। ଆପଣଙ୍କର ଭାଗ୍ୟ ବି ସେହିପରି ବଦଳିବ। ଯେଉଁମାନେ ଶନିବାର ଦିନ ଘରକୁ ସଫାସୁତୁରା କରନ୍ତି ନାହିଁ, ଅଳନ୍ଧୁ ବାହାର କରନ୍ତି ନାହିଁ, ନିଜର ଖଟର ବେଡସିଟ୍ ପୁରୁଣା କପଡ଼ାକୁ ସେମିତି ପକାଇ କରି ରଖିଥାନ୍ତି, ତାଙ୍କ ଘରେ ଗରିବୀ ସଦାସର୍ବଦା ବାସ କରିଥାଏ। ଯେଉଁମାନେ ଶନିବାର ଦିନ କାହିଁକି ଆମେ କରିବା ନା, ଶନିଦେବ ହେଉଛନ୍ତି ସଫାସୁତୁରା କର୍ମର ଦେବତା। ଯେଉଁଠି ଗନ୍ଧିଆ ରହିବ ସେଠି ଅଲକ୍ଷ୍ମୀ ରହିବେ, ଅର୍ଥାତ୍ ଶନିଦେବ ଯାହା ଉପରେ ବି କୋପ ଦୃଷ୍ଟି ପକାନ୍ତି ସେଠି ଅଲକ୍ଷ୍ମୀ ରୁହେ। ଅଲକ୍ଷ୍ମୀ ରୁହେ ମାନେ ଗରିବୀ ରୁହେ ଏବଂ ଶନିଦେବକୁ ପ୍ରସନ୍ନ କରିବେ ମାନେ ସଫାସୁତୁରା ରହିବେ। ଦ୍ୱିତୀୟରେ, ଭଙ୍ଗା ଇଲେକ୍ଟ୍ରିକ୍ ଜିନିଷ ବହୁତ ସମୟ ଧରି ପଡ଼ି ରହିଛି, ଆପଣ ତିଆରି କରୁନାହାନ୍ତି, ଏଠି ଗରିବୀ ସମସ୍ୟା ଆସିବ, ଆପଣଙ୍କର କାର୍ଯ୍ୟ ଅଟକିଯିବ। ତେଣୁ ଆପଣମାନେ ଘରେ ଯଦି କୌଣସି ଇଲେକ୍ଟ୍ରିକ୍ ଜିନିଷ ବହୁତ ସମୟ ଧରି ପଡ଼ିଛି ତାହାକୁ ତୁରନ୍ତ ଫିଙ୍ଗି ଦିଅନ୍ତୁ କିମ୍ବା ଏହାକୁ ରିପେୟାର କରନ୍ତୁ କିମ୍ବା କାହାକୁ ଦାନ ଦେଇଦିଅନ୍ତୁ। ଏବଂ ଚିରା ଫଟା କପଡ଼ା ଯାହା ବି ଆପଣଙ୍କର ଅଛି ଏସବୁକୁ ଆପଣମାନେ କ'ଣ କରନ୍ତୁ, ଷ୍ଟୋର କରି ଯଦି ରଖିଛନ୍ତି ଶନିବାର ଦିନ ଘରୁ ବାହାର କରିଦିଅନ୍ତୁ। ଯେତେ ପାରୁଛନ୍ତି ଶନିବାର ଦିନ ନିଜ ଘରୁ ଅଳିଆ ଆବର୍ଜନା, ପ୍ଲାଷ୍ଟିକ, ଫଟା କୋଟା ଜିନିଷ ଯାହା ବି ଅଛି ଶନିବାର ଦିନ ତାହାକୁ ବାହାର କରି ଫିଙ୍ଗି ଦିଅନ୍ତୁ। ଦେଖିବେ ଆପଣଙ୍କ ଉପରେ ଶନିଦେବ କିପରି ଶାନ୍ତ ରହିବେ। ଯଦି ଆପଣ ଏପରି କରୁଛନ୍ତି ତେବେ ଶନିଦେବଙ୍କର କୋପରୁ ଆପଣ ବିଲକୁଲ ବି ବଞ୍ଚିବେ ନାହିଁ। ତୃତୀୟରେ, କେବେ ବି ଶନିବାର ଦିନ ହେଉ କିମ୍ବା ଯେକୌଣସି ବି ଦିନରେ ହେଉ ଗରିବ ଅସହାୟ ବ୍ୟକ୍ତିକୁ ଉପହାସ କରିବେ ନାହିଁ। ଆପଣଙ୍କର ତଳ କର୍ମଚାରୀ, ଯେମିତିକି ଜଣେ ପିଅନ ହୁଅନ୍ତୁ କି ଆପଣଙ୍କର ଜୋତା ପୋଲିସ କରିଦେଉଛି କି ଆପଣଙ୍କ ଘରେ ମେଡ୍ ଯେଉଁମାନେ କାମ କରିବା ପାଇଁ ଆସୁଛନ୍ତି ସେମାନଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ, ଅନାଦର କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ନିଜର ତଳ କର୍ମଚାରୀମାନଙ୍କୁ ଅନାଦର କରିଥାଏ, ଅସଦାଚରଣ କରିଥାଏ, ସେମାନଙ୍କ ପ୍ରତି ଅନ୍ୟାୟ କରିଥାଏ, ଦୁଃଖ ଦେଇଥାଏ, ସେମାନଙ୍କୁ କିଛି
ସଞ୍ଚୟ କରିଥିବା ପଇସା ବା ସେମାନଙ୍କୁ କିଛି ଦାନ ନ ଦେଇଥାଏ ସେମାନଙ୍କ ଉପରେ ସଦାସର୍ବଦା ଶନିଦେବଙ୍କର କୋପ ଦୃଷ୍ଟି ରହିଥାଏ। ଶନିବାର ଦିନ ଆପଣମାନେ ଏହି ଭଗବାନ ଶନିଦେବଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆପଣଙ୍କର ତଳ କର୍ମଚାରୀମାନଙ୍କୁ ସଦାସର୍ବଦା ସମ୍ମାନ ଦିଅନ୍ତୁ। ଆମେ ଯଦି ତାଙ୍କୁ ସମ୍ମାନ ଦେଇଦେବା କ'ଣ ଅସୁବିଧା ହେଇଯାଉଛି? ନିଜର ଉନ୍ନତି ଚାହୁଁଛନ୍ତି ତେବେ ତଳ କର୍ମଚାରୀମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଯଦି ଆପଣଙ୍କ ପାଖରେ କିଛି ଅଧିକ ଅର୍ଥ ହେଉଛି ଶନିବାରକୁ ଶନିବାର କିମ୍ବା ମାସରେ ଗୋଟିଏ ଶନିବାର ଦିନ ଦାନ ଦିଅନ୍ତୁ। ତାପରେ ଜିନିଷ ନା ଶନିବାର ଦିନ କେବେ ବି ଲୁହା, କଳା କପଡ଼ା ଏବଂ ତେଲ ଏହି ସବୁକୁ କିଣିକରି ଘରକୁ ଆଣନ୍ତୁ ନାହିଁ। ଏହାଦ୍ୱାରା ଶନିଙ୍କର ପ୍ରକୋପରୁ ଆପଣମାନେ କେବେ ବି ବଞ୍ଚିପାରିବେ ନାହିଁ। ଶନିଦେବଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ରହିବ। ତା ଛଡ଼ା ଶନିବାର ଦିନ କେବେ ବି କୌଣସି ବି ନୂଆ ଇଲେକ୍ଟ୍ରିକ୍ ଆଇଟମ୍ କିଣିକରି ଘରକୁ ଆଣିବେ ନାହିଁ। ଏହା ଜମା ବି ଭଲ ନୁହଁ ଏବଂ କେବେ ବି ସନ୍ଧ୍ୟା ସମୟରେ ଇଲେକ୍ଟ୍ରିକ୍ ଆଇଟମ୍ କିଣିକରି ଘରକୁ ଆଣିବେ ନାହିଁ। ଯାହା କିଣିବାର ଅଛି ଦିନ ସମୟରେ କିଣନ୍ତୁ କିନ୍ତୁ ମଙ୍ଗଳବାର ଏବଂ ଶନିବାର ଦିନ କିଣନ୍ତୁ ନାହିଁ। ଶନିବାର ଦିନ ଯେଉଁ ବ୍ୟକ୍ତି ପଇସା ଧାର କରଜ ଦେବା ନେବା ଲେନ ଦେନ କରିଥାଏ ସେହି ଦିନ ତାର ଗରିବୀ ତା ପଛକୁ ହିଁ ଆସିଥାଏ। କେବେ ବି ଏହି ଭୁଲ କରନ୍ତୁ ନାହିଁ। ଶନିବାର ଦିନ ପଇସା ଦବା ନବା ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ଅର୍ଥାତ୍ କାହାଠୁ ଉଧାରି ଆଣିବା, କାହାକୁ ଉଧାରି ଯଦି ଆଣିଛନ୍ତି ଦେବା, ଏସବୁ ଆପଣ ତା ପୂର୍ବରେ କରନ୍ତୁ କିମ୍ବା ରବିବାର ଦିନ କରନ୍ତୁ। ଶନିବାର ମଙ୍ଗଳବାର ଦିନ ଏହିସବୁ କାର୍ଯ୍ୟ କରାଯାଏ ନାହିଁ। ତାପର ଜିନିଷ ନା ଶନିବାର ଦିନ କେବେ ବି ଆପଣମାନେ ନଖ ଦାଢ଼ି ଚୁଟି କାଟିବେ ନାହିଁ। ଆମିଷ ଭୋଜନ କରିବେ ନାହିଁ। ଏହା ବହୁତ ଏକ ଭଲ ଜିନିଷ ଅଟେ। ପାଳନ କଲେ ଆପଣଙ୍କର ହିଁ ମଙ୍ଗଳ। ଶନିବାର ଦିନ ମୁଗ ଡାଲିରେ ପ୍ରସ୍ତୁତ ହୋଇଥିବା ଖେଚୁଡ଼ି ଆପଣମାନେ ଘରର ପ୍ରତ୍ୟେକ ସଦସ୍ୟ ଖାଆନ୍ତୁ। ଏହାଦ୍ୱାରା ଶନିଦେବଙ୍କର ଆପଣଙ୍କ ଉପରେ କୃପା ଦୃଷ୍ଟି ପଡ଼ିବ। ଆପଣମାନେ ଦେଖିବେ ଧୀରେ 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 କିପରି ଆପଣ ଉନ୍ନତି ଆଡ଼କୁ ଯାଉଛନ୍ତି। ଶନିବାର ଦିନ କଳା ବୁଟ ଘରର ସମସ୍ତ ସଦସ୍ୟ ଖାଆନ୍ତୁ। ଏହାଦ୍ୱାରା ଶତ୍ରୁ ନାଶ ହୋଇଥାଏ। ଦେଖୁଥିବେ କିଛି ଲୋକଙ୍କର ଶତ୍ରୁ ବଢ଼ି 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 ଚାଲୁଥିବ। ତେଣୁ ଶତ୍ରୁ ପ୍ରକୋପରୁ ରକ୍ଷା ପାଇବା ପାଇଁ ଶନିବାର ଦିନ କଳା ବୁଟ ଖାଆନ୍ତୁ। ନିଜ ଘରକୁ ଯଦି ଅସଜଡ଼ା କରି ରଖିଛନ୍ତି ତେବେ ସେଠି ଅଲକ୍ଷ୍ମୀ ବାସ କରିବେ। ଯେଉଁ ଘରର ମହିଳା ନିଜେ ସୁନ୍ଦର ହୋଇ ରହିଥାଏ, ନିଜର ଘରକୁ ବି ସଫାସୁତୁରା ରଖିଥାଏ, ସେଠି ମହାଲକ୍ଷ୍ମୀଙ୍କର ବାସ ରହିଥାଏ। ମହାଲକ୍ଷ୍ମୀ ଯେଉଁଠି ରହିବେ ସେଠି ତ ଅଲକ୍ଷ୍ମୀ କେବେ ବି ରହିବ ନାହିଁ ଏବଂ ଅଲକ୍ଷ୍ମୀ ନ ରହିଲେ ଶନିଦେବଙ୍କର ପ୍ରକୋପ ବି ପଡ଼ିବ ନାହିଁ। ଏବଂ ଶନିବାର ଦିନ ଓସ୍ତ ଗଛରେ ପାଣି ଦିଅନ୍ତୁ ସକାଳ 7ଟା ପୂର୍ବରୁ ଏବଂ ସୋରିଷ ତେଲରେ ଦୀପଟିଏ ସବୁବେଳେ ଆପଣମାନେ ଶନି ମନ୍ଦିରରେ ଜଳାନ୍ତୁ। ଯଦି ଶନି ମନ୍ଦିର ନାହିଁ ତେବେ ହନୁମାନ ମନ୍ଦିରରେ ଜଳାନ୍ତୁ। ଯଦି କେହି ଜ୍ୟୋତିଷ କହୁଛି ଯେ ଆପଣଙ୍କର ଶନି ଭଗବାନ ଆପଣଙ୍କୁ କୋପ ଦୃଷ୍ଟି ପକାଇଛନ୍ତି, ଶନି ମହାଦଶା ଚାଲିଛି, ଶନି ଅନ୍ତର୍ଦଶା ଚାଲିଛି, ପ୍ରତ୍ୟେକ ଦିନ ସକାଳେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ, ସୋରିଷ ତେଲର ଦୀପଟି ହନୁମାନଙ୍କ ମନ୍ଦିରରେ ଜାଳିବା ପ୍ରାରମ୍ଭ କରିଦିଅନ୍ତୁ। ଗୋଟିଏ ବର୍ଷ ଲଗାତାର କରନ୍ତୁ। ଏବଂ ଯେଉଁମାନେ କହୁଛନ୍ତି କି ଆପଣଙ୍କର ଶନି ଦଶା ପଡ଼ିଛି, ଏଇଆ ପଡ଼ିଛି, ସେଇଆ ପଡ଼ିଛି, ଗରିବ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ। ଏବେ ଯେହେତୁ ଖରାଦିନ ଆସୁଛି ସେମାନଙ୍କ ପାଇଁ ଜଳୀୟ ପାନ, ଛତା ଏସବୁର ବନ୍ଦୋବସ୍ତ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଜୀବନରେ କିପରି ଉନ୍ନତି ହେଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜୀବନରେ ଉନ୍ନତି ଚାହୁଁଛନ୍ତି ଆପଣଙ୍କର ତଳ କର୍ମଚାରୀମାନଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଆପଣ ଟଙ୍କାଟିଏ ଦେଲେ ଆପଣଙ୍କୁ 10 ଟଙ୍କା ମିଳିବ, କରିକି ଦେଖନ୍ତୁ। ଏବଂ କେବେ ବି ଗାଳି ଗୁଲଜ ନିନ୍ଦା ଚୁଗଲି ଏସବୁ କରନ୍ତୁ ନାହିଁ। ଏବଂ ବିଶେଷ କରି ସେଇମାନଙ୍କ ଉପରେ ଶନିଦେବ ଅଧିକ କ୍ରୋଧିତ ହୁଅନ୍ତି ଯେଉଁମାନେ ପରନିନ୍ଦା ଚୁଗଲି କରନ୍ତି, ଚର୍ଚ୍ଚା କରନ୍ତି, ଅନ୍ୟକୁ ନିଚେ ପକାଇବା ପାଇଁ ଚେଷ୍ଟା କରନ୍ତି। ଏସବୁଙ୍କ ଉପରେ ଶନିଦେବ କେବେ ବି ସନ୍ତୁଷ୍ଟ ହୋଇନଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କବାଟ ଭାଙ୍ଗି ଯାଇଛି, କବାଟରେ ବନ୍ଦ କରିବା ଏବଂ ଖୋଲିବା ସମୟରେ ଆୱାଜ ଆସୁଛି ବା ସାଉଣ୍ଡ ଆସୁଛି, ଏସବୁ ବି ଘରକୁ ଗରିବୀ ଆଣିଥାଏ ବୋଲି କୁହାଯାଏ। ସବୁବେଳେ ନିଜ ମେନ୍ ଗେଟ୍କୁ ସଫାସୁତୁରା ବି ରଖନ୍ତୁ। ଶନିବାର ଦିନ ଯେତେ ପାରୁଛନ୍ତି ନିଜ ଘରକୁ ଅଳନ୍ଧୁ ଅସଜଡ଼ା ଏସବୁକୁ ସଫାସୁତୁରା କରନ୍ତୁ। ଶନିବାରକୁ ଶନିବାର ଆପଣମାନେ ଏହି କାମ କଲେ ଆପଣଙ୍କ ଜୀବନରେ ବହୁତ ସାରା ଉନ୍ନତି ଆସିବ। ଶନିଦେବ ଯେତିକି ରାଗି ସେତିକି ଶାନ୍ତ ମଧ୍ୟ। ଶନିଦେବ ଯାହା ଉପରେ କୃପା କରନ୍ତି ସେ ବହୁତ ଉନ୍ନତି କରିଥାଏ। ଆଜ୍ଞା ଆପଣମାନେ ବିଶ୍ୱାସ କରିବେ ନାହିଁ, ଆପଣମାନେ ଦେଖୁଥିବେ ଯେଉଁ ଲକ୍ଜରୀ କାର୍ ଯେଉଁମାନେ ଧରିଛନ୍ତି ସେମାନେ ଶନିଦେବଙ୍କ ତାଙ୍କ ଉପରେ ବହୁତ ବଡ଼ କୃପା ଥାଏ। ଆପଣମାନେ ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି ତେବେ ଏହି ଛୋଟିଆ ଛୋଟିଆ ଜିନିଷ ଜୀବନରେ ପାଳନ କରନ୍ତୁ। ଚିରା ଫଟା ବେଡସିଟ୍, ପିଲୋ କଭର ନିଜର ବେଡ୍ରେ ପକାଇବେ ନାହିଁ। ନିଜେ ସଫାସୁତୁରା ରହିବେ। ଚିରା ଫଟା କପଡ଼ା ପିନ୍ଧିବେ ନାହିଁ। ସବୁବେଳେ ନିଜକୁ ସଫାସୁତୁରା ରହିବେ ଏବଂ କଳା ବସ୍ତ୍ର
ବ୍ଲୁ କଲରର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ବିଶେଷ କରି ଶନିବାର ଦିନ ଯେତେ ପାରିବେ ଏ ଦୁଇଟି କଲରକୁ ଏଭଏଡ୍ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ବହୁତ ମଙ୍ଗଳ ହେବ, ବହୁତ ଉନ୍ନତି କରିବେ। ଶନିଦେବଙ୍କର ଦୟାରେ ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେଉ, ଏହା ହିଁ ଆମର ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା।